କରୁଛେ। ଆପଣ ମୋତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, କାଞ୍ଚନ ହେଉଛି ମୋ ପ୍ରେମିକା। ଯେଉଁ କାଞ୍ଚନକୁ ମୁଁ ଦିନେ ଭଲ ପାଉଥିଲି ତାକୁ ମୁଁ ମରଣ କରିଛି। ଆପଣ ଏ କଥାକୁ ବିଶ୍ୱାସ କେମିତି କରିପାରୁଛନ୍ତି ଇନ୍ସପେକ୍ଟର? ସମସ୍ତେ କହୁଛନ୍ତି ତା ଛଡ଼ା ଖବରକାଗଜ ଖବରକୁ ଆପଣଙ୍କର ଭାଙ୍ଗି ଦେଇ ପାରିବେ ନା, ଏସବୁ ମିଛ। ଏସବୁ ସତ। ନା, ଏସବୁ ମିଛ। ଏସବୁ ସତ। शंकर चौधराय अनेक दिन अच्छे से कथा भरे मु कहूची हेमंत पंडा को जल्दी रिलीज कर दिया तू आई मीन यू कैन रिसीव माय ऑर्डर हरिशंकर आपण को नहीं ट्रायल करिवो एक ट्रांसफर बंदोबस्त नहले ओके बंदोबस्त आपण ठीक चिनी पारुथिबे नुआ नुआ चाकरी नुआ नुआ परिवेशर जलवायु देखी चलिबे नहले रिएक्शन रो संभावना बढ़ी जीवो क्या भाई कौन भाव से देखी माने आपण मत आज एत बड़ विपद उद्धार कर से आपण तो निकटे कृतज्ञ कृतज्ञ प्रश्न उठुनी निदिए आपण को उद्धार करिथिले मो भूमिका सारा जीवन लुह बड़ई था भाभी जोड़ी क्यों वो थाना जगह खाड़ी जाई बारी जानी केनी की अपने सब कौन बोझती मु किछु बुझी पालनी वो तो महाशय आपण चुमकी को मेरे करिवे ना ट्रायल खेल रे भाग नेबे माने माने काजन को रे फ्रेंड मर्डर कर दिबा अपराध रे
তোমাকে জেল হয়েছিল বিচার করে তুমি অপরাধী পালটি দিব ଆଉ ତୁମକୁ ଫାଶୀ ହୋଇଯିବ କୋଉଟା କରିବେ ଇଞ୍ଜିନିୟର ସାହେବ ମ୍ୟାରେଜ କରିବେ ନା ଫାଶୀ ପାଇବେ କୋଉଟା କରିବେ କୁହନ୍ତୁ ମ୍ୟାରେଜ କରିବେ ନା ଫାଶୀ ପାଇବେ ନିଷ୍ପତ୍ତିଟା ତୁମ ହାତରେ Itu marriage karibu na pasi pai. Itu marriage karibu na pasi pai. Itu marriage karibu na pasi pai. ମୁଁ ଫାଶୀ ପାଇବାକୁ ଚାହେଁ ନା ମୋ ବାପା ଭାଇ ଭାଉଜ ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ ମୁଁ ହଁ ମୁଁ ଚୁକିକୁ ମ୍ୟାରେଜ କରିବାକୁ ରାଜି मते शाशुकर को कोलिया बसरे सोची पठेनो देखि बुलालो भाई तो गाचनो शाशुकर को जीवने कि तो हातरे और की बात भी पड़े ए भाई आज तो मन को तमर बेसी मने पडुछिलो तो कोठी अछु भाई तो कोठी अछु हाँ
Aku tuh hati ibu itu yang dipanggil. Aku punya saudari saudari muslim satu dalam tujuh tahun itu. Kau mereka sudah asyik membangun lagi. Tapi aku itu muter barang contohnya jadi cari si barang. 제가 기다려 걸어보 아노에 갔잖아 어디 없구나 모두 나와 우리 봐
ଜାଣି ଯାଇଛି ତୁମର ସନ୍ତାନଟି ଅନାଇ ଗଲେ ତୁମ ମନରେ ଦୁଃଖିତ ତ ବାବା ଆପଣ ଅନ୍ତରାଜାମୀ ତ୍ରିକାଳଦର୍ଶୀ ବାବା ଇ ଉପାୟ ଦିଅନ୍ତୁ ଆପଣ ଉପାୟ ଦେଲେ ମୁଁ ଗୋଟିଏ ସନ୍ତାନର ଜନ୍ମ ହେବି ବାଚ୍ଚା ତୁମ ପ୍ରାଣ ପ୍ରିୟା ଗୁଡ଼ାକ ମୁଁ ଉପାୟ ଦେବି ଯାଉଛି ଯାଉଛି ସ୍ୱାମୀ ଆପଣ ମୋତେ ପୁଣି କାହିଁକି ଡାକ ପକେଇଲେ ମୁଁ ବାବା ସଲେଇଲେ ଇସ୍ ବାବା ये हमारी बात थी ये नहीं पूरा लक्ष्य आदि बजाउना कौन सी बड़ा को पुरुष को आखि मारी कि कौन सी नाला टोका को आखि मारी ଆଖିଟା ଦେଖିବି ଏଥର ଦେଖିବ ଇସ୍ କି ମାୟାଲୋ ବାବା ସଖୀ ये नहीं लक्ष्य नगरी नारायण बाबा पूजा ଯିବି जाओ ଓମ୍ ଭୂର୍ कौन है बाबा ବାଚ୍ଚା ତମ ସ୍ତ୍ରୀ ହୃଦୟରେ ଖାଲି ତ ପଶି ଯାଇଛି कौन बची बाबा ପ୍ରେତାତ୍ମା कौन बची ଅଛି ବାବା ସଲେଇଲେ ଖୁସି ହେବେ ହଲେଇଲେ ବାଚ୍ଚା ତୁମେ ଏକ ସମ୍ପର୍କ ମୁଁ ଲେଖିଦେଇ ତୁରନ୍ତ ବଜାରକୁ ଯାଇ କିଣି ନେଇ ଆସିବ बाबा संध्या संध्या मेरी आसुची गेले बाबा सदाईले खुशियाला तमरा टिके हले ମୁଁ ବାବା ସଲେଇଲେ ଖୁସି ହେବେ ମୋର ମାନେ ପୁରା ତ ହଲେଇଲେ କାଇଁ ତମେ କଣ ବାବା ହିଷ୍ଟ୍ରିଆ ନାଇଁ ତ ମୁଁ ନାଳୁଆ ପେସେଣ୍ଟ କଥା ହେଲେ କନ୍ୟା ମୁଁ ତୁମ ମୁଣ୍ଡ ଛୁଇଁ ଜାଣି ସାରିଛି ତୁମେ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ଅଛି ଏ ନା ନା ବାବା ନା ଆପଣ ଏମିତି ମିଛ ଲାଞ୍ଚ ପୁରା ମୋ ମୁଣ୍ଡ ଉପରେ ଲଦି ଦିଅନି ଆପଣ ତ ବାବା ସଲେଇଲେ ମଝିରେ ମଝିରେ ହଲେଇଲେ ତମେ ଏମିତି କାହିଁକି ଗଲ ଗଲ କରିକି ଗଲେଇ ଦେଲେ ମୋ ସଂସାରକୁ ଶେଷରେ ଭାଙ୍ଗି ଦେଲେ ମୋର ଏକମାତ୍ର ବୁଢ଼ା ସ୍ୱାମୀ କିଏ କି ବୁଢ଼ା କାଳରେ ବାସନା ତେଲ ପୋଛୁଛି କିଏ ତାର କଣ କରିବ ଦେବତା ବାବା ହଲେଇଲେ ଆପଣ କଣ ପଳେଇଲେ ମାତା ମୁଁ ତ ଖାଲି ଢକ ଢକ କରି ପିଇ ଯାଉଛି ଆଉ हाँ? पियूछ? ये धुआं भाई तबे ये धुआं भाई तबे एते दिन पर
ଏମିତିକା କେତେ ଥର ଫଟେଇଲୁ ଲଗେଇଲେ ହଉ ତମେ ତ ହାଲିଆ ହେଇକି ଆଇଛ ସେଇଠି ବସ୍ତା ମୁଁ କବାଟ ଦେଇକି ଆଉଛି ଆମ ଘର ଫ୍ୟାନ ଖରାପ ହେଇଯାଇଥିଲା ଟିକେ ସଜାଡ଼ି ଦେଲ ଦେଖୁନ କୋଉଠି ଝୁଲିଛି ମୋର କହିଲା କହିଲା ବୋର୍ଡଟା କୋଉଠି ଦେଖାଯାଉନି କାନ୍ଥରେ କୋଉଠି ଗେଣ୍ଡା ହେଇଟା ଦେଖିଦିଅ ତମ ବହିରେ ଗେଞ୍ଜିଲେ କରେଣ୍ଟ ଆସୁନି ଗାଡ଼ିକେ ତ ଟେଷ୍ଟର ମତେ ଠିକ ଜାଗାରେ ପଶୁନି ବସଉଚି ଠିକ ଜାଗାରେ ଯୋଡ଼ିଗଲା ଯାହା ଟିକେ ଥିଲା ସବୁ ସାମତେ ଲୁଙ୍ଗା କରିଟା କଣ କରିବି ମୋବାଇଲ ଟିକେ ଦେଲ ଦେଖା ଲାଗୁନି ବାରଟା
ମୁଁ କେବେ ଚଢି ପିନ୍ଧେ ତମେ ଯୋଉଟା ମୋବାଇଲ ଭଲ ସେଟା ମୋବାଇଲ ନୁହଁ ମୋର ওই যখন খেতে বড় বড় কাজ হয়েছি তো চড়ি কিন্তু ଅଡ଼ିଦେଲି ଅଭ୍ୟାସ ଅଛି পাতো ଆସ ଆସ ଭାଉଜ ହାତ ଦେଖେଇଲ ମୁଁ ଟିକେ ଫଟକି ଦେବି ଭାଉଜ ତମ ହାତକୁ ଧରିଲେ ନା ମୋ ଦେହର কোন সিরি সিরি যাଉଛି ନାଇଁ ଆଉ ଜୁଆର ଓ କାହାର କୋଣ ତଳା ନା ଉପରେ ଡୁବୁଛି ମଝିରେ ଉଠୁଛି ସତରେ ତାର ମଝିରେ ଉଠୁଛି ଏଇଠି ନିଆ ଭାଇ ତମେ ଭାରି ଦୁଷ୍ଟ ଛି ସତ କହୁଛି ଏଇଠି ବସିଥା ମୁଁ କବାଟ ଦେଖି ଯାଉଛି ମୋର ତମ କଥା ଭାରି ମନ ଆଉ ସମ୍ଭାଳି ଗେଞ୍ଜି ଗଲା ଇଣ୍ଡା ଗେଣ୍ଡା ମେଣ୍ଢା ତେଣ୍ଡା କିଛି ବୁଝା ପଡୁନି ମାନେ କିରାଟା ତାର ପଛପଟେ ପଶି ଯାଇଛି ପଶି ଯାଇଛି ଅନ୍ଧାର କଣ ଦିନ କଣ ବୁଲୁ କଣ ଦିନ କଣ ବୁଢିଆ ଦେଖି ବସୁନୁ ମୁଣ୍ଡ ପପ ନାଳି ଆଇଲୋ ଭାରି କଷ୍ଟ ହଉଥିବ ଜମା ଟେନସନ କରନା ମୁଁ ଅଛି ପ୍ରତ୍ୟେକ ଔଷଧ
जीजू 이나 버스지 사람 뭐 바꾸라니 더루지 사람이 없어 그 사람이 제 메리스는 성과로 상관을 바꾸라지 사람이 하라 야 늦게 말하는 거는 늦게 하자는 하루네 사람이 알아버리고 손가락이 손가락이 사람 너는 너는 하자마자 누구다 친구네 집에 나도 메리스니 아니기 너무 나는 나를 이렇게 보는 네가 왜 생각하고 낙차 얘네 얘 Iya mah dalam masih, iya mah dalam bisa. Yo, boleh dia dalam makanya mah dulu sama dia masih puji aku. 만약 그냥 버스지 달라 그냥 버스지만 해 세상 안에 서라 안 걸어서 직도에 성공사 그냥 먹어버리자 그래서 그 말이 올려야지 아들 서라 성공아 뭐라고 해 इंस्पेक्टर राजेश महांते 어부들이라는 거 베스퍼리가 뭘 거기 행해 뭐라는 말을 듣잖아. 근데 나랑 수정이 되면 그래? 인스펙터를 내가 부자를 삼았을 때 봐야 하는데. Soundgun तो सेव जुना जिया बिना दी प्रहरे माथा काटे भी खानी पकाए ये इंस्पेक्टर राजेश महांते केवल कोरी पाइए खाना को सीजे 너한테 거짓말 전화를 스타일인 거지. 다른 나를 섞자. 아니 가나 안 가라고 해서 뭐라고 그러고 그래. 우리 다 봐라. 이나 마트 그 빌드 왔다 그래 뭐라고 그러고 그래. 세트 보고 들어 가라. 어사야가 바바마도 가이가 불어대 거기 말을 그러고 그래. 진짜 고프로 하니까 우리 싹다. 이조 일단 하나를 케어할 때 이 선거자들 어떻게 걸리 박사님이니까 나라나 또 걸리 부담하는 거 볼까 내 폴리스 반할 거리 이제부터 보호 이전 아이기라 모든 ସମସ୍ତ ପ୍ରସାଦ ନାହିଁ ଚଳନ୍ତି ପ୍ରସାଦ ସେଥିପାଇଁ ଚଳନ୍ତି ପ୍ରସାଦ ଉପର ଅଫିସର ଯାଇ ସମସ୍ତଙ୍କୁ ସମ୍ମାନ ଦିଅନ୍ତି पुलिस में तो पसंद नहीं
ମୋ ନା ଇନିସିଏଟର ରାଜେଶ ମହାନ୍ତି ନୁହଁ। ক্ষমতার নিষ্কর্ষ মুক্ত নির্মাণ আছে ବିଜୁ Yes. Go. that's good. You very cool. ବାପା ଆପଣଙ୍କୁ କଥାବାର୍ତ୍ତା କରିବାକୁ ଡକ୍ଟର ମନା କରିଥିଲେ ହେଲେ ଆପଣ ବିଛଣାରୁ ଉଠି ଚାଲି ଆସିଲେ। ନାଇଁ ବାପାଙ୍କୁ ମୁଁ କାଇଁ କଣ କହିବାକୁ ଯିବି? ମତେ କୁହ ନାଇଁ ବାପା ନାଇଁ ଆପଣ ସେମିତି କୁହନ୍ତୁନି। ମାନେ କିଛି ବୁଝିହଉନି ବାପା ବୁଝିବୁ ଆଉ କଣ? ବୁଝେଇବାକୁ ଆଉ ବାକି ଅଛି କଣ? କୌଣସି କଥାକୁ ମନରେ କିନ୍ତୁ ରଖି ମୁଁ ଏ ଘର ପାଇଁ କିଛି କରିନି। ସେଦିନ ହେମନ୍ତ ମ୍ୟାରେଜ କରି ତା ସ୍ତ୍ରୀକୁ ନେଇ ଚାଲି ଆସିଲା। ଦୁଆର ମୁହଁରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲେ ଏଇ ଗାଁ ଲୋକ କିଏ କେତେ କଥା କହିଥାନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଲି ବାପା। ପିଲାଟି ବେଳୁ ଏଇ ହାତରେ ମୁଁ ହେମନ୍ତକୁ ପାଳିଛି। କଥାଟା ମୋତେ ଅପସନ୍ଦ ଥିଲା ସତ, ତଥାପି ମୁଁ ସେମାନଙ୍କୁ ବନ୍ଧା କରି ନେଇ ଆସିଲି। ବାପା ଆପଣ ଥାଉ ଥାଉ ଆମେ ଦିଜଣ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ। ଆପଣ ଭୁଲ ହେଇଯାଇଛି ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଏଇ ଲୋକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ନା ବାପା। ଯେତେ କାନ୍ଦିବା କଥା ଆମକୁ ଗାଳି ଦିଅନ୍ତୁ ବାପା, ହେଲେ ହେମନ୍ତ ତା ସ୍ତ୍ରୀକୁ କିଛି ବି କୁହନ୍ତୁନି, କିଛି ବି ନୁହେଁ। ନୂଆ ବୋହୁଟା ଶୁଣିଲେ ମନ ଦୁଃଖ କରିବେ। ଏତେ ବଡ଼ ଘରର ଝିଅ ସେ। ନୂଆ ବୋହୁଟା? ଆରେ ସେ କାହାକୁ ପଚାରି ବୟସରେ ବାହା ହୋଇଛି? ତୁ ଅଛୁ, ମୁଁ ବଞ୍ଚିଛି। ବାପା ବାପା ଆପଣ ହାତରେ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି, ତାହେଲେ ହେମନ୍ତ ସ୍ତ୍ରୀ ଯଦି ଶୁଣିବ ଆପଣଙ୍କୁ ଖରାପ ଭାବିବ ବାପା। ଯେତେ ହେଲେ ବି ଏତେ ବଡ଼ ଘରର ଝିଅ ଝାଟି ମାଟି ଖୋଳିଲେ ଚଳିବ। ମୋତେ ସେ ଘରୁ ବାହାର କରିଦେବ। ବାପା ନାଇଁ ବାପା, ଆପଣଙ୍କୁ କେହି କାହିଁ ବାହାର କରିବେ? ମୁଁ ମାନୁଛି କାହାକୁ ନ ଜଣାଇ ମୁଁ ବିରାଟ ବଡ଼ ଭୁଲ କରିଛି। ହେଲେ ସେଦିନ ସେ ଦୁର୍ବଳ ମୁହୂର୍ତ୍ତରେ ଯଦି ମୁଁ ଚୁମ୍କିକୁ ବିବାହ ନ କରିଥାନ୍ତି
ମତେ ସାରା ଜୀବନ ଜେଲରେ ରହିବାକୁ ପଡ଼ିଥାନ୍ତା ବାପା। ମୁଁ ଜାଣିଛି ତୁ ଗୋଟେ ସତ୍ୟକୁ ଗୋଡ଼େଇବା ପାଇଁ ଶହେଟା ମିଥ୍ୟାର ଆଶ୍ରୟ ନେବାକୁ ପଡୁଛି। ତୁ ଜାଣିଛୁ ତାପ ଏଇ ହରିଆ ପଲ୍ୟାର ତୁ হেমন্ত তুমি গেল সই কজা বাপা কথা ମୁଁ ବୁଝିଛି ଆରେ ଯାଅ। ବାପା ମତେ ଥରେ ବୁଝିବାକୁ ଚେଷ୍ଟା କର ବାପା। ଆଉ ଉଠାଇବି ଉଠେଇବାକୁ ତୋର ଆଉ ବାକି ରହିଛି। ବାପା ଆପଣ ଇଏ କି କଥା କହୁଛନ୍ତି? ହେମନ୍ତ ତାକୁ ବିବାହ କରି ସ୍ତ୍ରୀର ସମ୍ମାନ ଦେଇ ଏ ଘରକୁ ନେଇ ଆସିଛନ୍ତି। ଗୁରୁଜନ ହିସାବରେ ଆପଣ ଆଶୀର୍ବାଦ କରନ୍ତି ବାବା, ସେମାନଙ୍କର ସଂସାର ଜୀବନ ଯେମିତି ସୁଖମୟ ହୁଏ। ମୋର ଗୋଟେ ନିଷ୍ପତ୍ତି। ଏ ମତ ଏ ଘରୁ ବାହାରି ଯାଅ। ନାଇଁ ବାବା, ନାଇଁ। ମୁଁ ଦେଖିବାକୁ ଚାହେଁ ନା। ନାଇଁ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତିନି। ଯେତେ ହେଲେ ବି ଝିଅ ଘରର ବୋହୂ। ଆପଣ ଏ ଅବସ୍ଥାରେ ତାଙ୍କୁ ଘରୁ ବାହାର କରିଦେଲେ ସେମାନେ ଯିବେ କୁଆଡ଼େ? ବାପା, କଣ ହେଲା ବାପା? ଆପଣଙ୍କର କଣ ହେଲା? ମୋର ଶାନ୍ତି। ବାପା ମୁଁ ତୁମର କୋନକୁ ମୁଣ୍ଡର ପାପା ନୁହେଁ। ମୁଁ ଯାଉଛି। ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣିକି ଚାଲିଗଲେ ମୁଁ ଏଠି କେମିତି ରହିବି? ମୁଁ ପରିବାରକୁ ବୁଝେଇଦେବି ହେଲେ ତୁ ଆମକୁ ଛାଡ଼ି ଜାଣିଲେ ନାଇଁ ହେମନ୍ତ, ତମେ ଏ ଘର ଛାଡ଼ି ଯାଅନି। ତମକୁ ତମ ଭାଉଜର ଡର। ଭାଉଜ ଚାଲ ହେମନ୍ତ। ଏତେ କଥା ଶୁଣି ରହିବା ଅପେକ୍ଷା ଆମ ଘରକୁ ଚାଲିଯିବା। ଆସିଲା ଦିନରୁ ମୁଁ ଶୁଣୁଛି ଏଇମାନେ ଆମ ମ୍ୟାରେଜ୍ ଘରେ ଜମା ବି ଖୁସି ନୁହନ୍ତି। ଆଜିକାଲି ତ ଏଭଳି ମ୍ୟାରେଜ୍ ଆମେ ଏକା କରିନୁ। ତା ଛଡ଼ା ଆଜିକାଲି ଗହଳି ଫ୍ୟାମିଲି ରହିବା ଅପେକ୍ଷା ଏକୁଟିଆ ରହିବା 100 ଗୁଣରେ ଭଲ। ଚାଲ, ମୁଁ ସବୁ ଜିନିଷ ପ୍ରିପେୟାର କରି ନେଇ ଆସିଛି। ଆସ। ଚାଲ। You? Yes, I said ହେମନ୍ତ ପଣ୍ଡା। କାହା ପରମିଶନ ତମେ ଆମ ଘର କଥା ମୁଣ୍ଡ କରିବାକୁ ସାହସ କରୁଛ? କାହା ତମରେ ଘରୁ ଆକାଶ ଧରି ଆସି ଘରକୁ ଆରେଞ୍ଜ ବନ୍ଦ ନାହିଁ ମତେ ତମ ଘରକୁ ଯିବାକୁ ବାଧ୍ୟ କରୁଛ? ହେମନ୍ତ, ଏତେ କଥା ଶୁଣି ସାରିବା ପରେ ବି ତମେ ଆଗରେ ପଡ଼ି ରହିବାକୁ ଚାହୁଁଛ? ତମେ ଚୁପ୍ କର। ଆରେ କିଏ ମତେ କହିଛି? ମୋ ଜନ୍ମ କଲା ବାପା ମତେ କହିଛି। ମୋ ଭୁଲ ପାଇଁ ସେ ମତେ ଶାସନ କରିଛନ୍ତି। ମୋ ଘରକୁ ବାହାର ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କୋଉ ବାହାର ଲୋକ ନୁହନ୍ତି, ସେ ହଉଛନ୍ତି ମୋ ଜନ୍ମଦାତା। ହେଲେ ମୁଁ ହଉଛି ତମ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ଜାଣିଛି, କିନ୍ତୁ ତୁମେ ମୋ ବାପାଙ୍କଠୁ ବଡ଼ ନୁହଁ, ମୋ ଗୁରୁଜନ ମାନଙ୍କଠାରୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ହଁ, ତମେ ଯାହା ଚାହିଁବ ମୋଠୁ ପାଇବ। ହେଲେ ମୋ ଗୁରୁଜନ ମାନଙ୍କ ସମ୍ମାନ କରି ଆମ ଘର କଥାରେ ମୁଣ୍ଡ ପଡ଼ିଯାଏ କାହାରିକୁ ମାଫ ଦେବିନି। ଭିତରକୁ ଯାଅ। ମୁଁ ବି ଦେଖିବି କୋଉ ପାଣି କୁଆଡ଼କୁ ଯାଉଛି। ଓଡ଼ି ସାମ୍ନାରେ ତୁ ବୋମାଙ୍କ ଉପରକୁ ହାତ ଉଠେଇବୁ। ଆରେ ହେମନ୍ତ, ତୋ ମୁଣ୍ଡ କଣ ପାଗଳ ହେଇଗଲାଣି? ନୂଆ କରି ସିଏ ଆସିଛି। ଘର ସଂସାର ବିଷୟରେ କିଛି ବି ଜାଣିନି। ହେଲେ ହଠାତ୍ ତମେ ତାକୁ ତମେ ସେ କଥା ବୁଝିପାରିବନି ଭାବୁଛ? ସମୟର ଏଇ ପ୍ରଖର ସ୍ରୋତରେ ତମ ହେମନ୍ତଟା ଆଜି ଗୋଟେ ଘୃଣାର ତୁଟ ପଥର ପାଲଟି ଯାଇଛି ସତ, କିନ୍ତୁ ଏସବୁ ମୁଁ କିଛି ଜାଣି ଶୁଣି କରିନି ଭାଇ, ଜାଣି ଶୁଣି କରିନି ଭାବୁଛ? ଆରେ ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କ ଆଖିରୁ ଲୁହ ବହିଯିବ
जो घर तोटाକୁ ତାରି ଦେଲେ ମୋ ଭାଉଜଙ୍କ ଆଖିରୁ ଲୁହ ଝରିଯିବ ଆଉ ଯୋଉ ଜନକୁ କାଟି ଦେଲେ ମୋ ବାପାଙ୍କ ଦେହରୁ ରକ୍ତ ବୋହିଯିବ ଆଜି ସେଇ ବାପାଙ୍କ କଥା ଶୁଣି ନ ପାରି ସ୍ତ୍ରୀ କଥାରେ ପଡ଼ି ଘର ଛାଡ଼ି ଚାଲିଯିବି ନା ଭାଇ ତୁମ ହସିଲା ସଂସାରକୁ ମୁଁ ଭାଙ୍ଗି ଦେଇପାରିବିନି ଜୀବନ ସାରା ରହି ଏଠି ତୁମମାନଙ୍କର ସେବା କଲେ ବି ମୁଁ ତୁମମାନଙ୍କ ଋଣୀ ହୋଇ ରହିଯିବି ଭାଉଜ ଭାଇ ଜାଣତରେ ହଉ କି ଅଜାଣତରେ ହଉ ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ତୁମେମାନେ ମୋତେ କିଛି ଶାସ୍ତି ଦିଅ ଭାଇ ଶାସ୍ତି ଦିଅ ଭାଇ ସେ ମୋ ଭଉଣୀ ନୁହଁ ବାପା ତମେ ଟିକେ ଶାନ୍ତ ହେଇଯାଅ ମୁଁ ପରା ପଡ଼ୋଶୀ ମୋ ପାଇଁ ଏ ଘର ଛଡ଼ ସୃଷ୍ଟି ହବ ମୋ ପାଇଁ ମୋ ଭାଇର ସ୍ୱପ୍ନଟା ଉଛାଡ଼ିଯିବ ମୋର ଭଲ ହବ କାଲି ଶଙ୍କର ପାଖରେ ବିକି ଦେଲେ ସବୁ ସମାଜର ସମାଧାନ ହେଇଯିବ କେତେ ବଡ଼ ସମସ୍ୟା ଆସିବ ଆସୁ ମୁଁ ତାକୁ ସାମ୍ନା କରିବି କେତେ ବଡ଼ ଝଡ଼ ଆସିବ ଆସୁ ମୁଁ ତାକୁ ମୁଣ୍ଡ ଦେବି ହେଲେ କୌଣସି ପରିସ୍ଥିତିରେ ମୋ ଝିଅ
ବାପା ଏ ଆଖିକୁ ଦେଖିଲେ ନା ମୋ ଦୁଇ ଭାଇ କଥା ମୋର ବେଶୀ ମନେ ପଡୁଛି। ମୋ ରାକ୍ଷୀ ଗଲେ ସେମାନେ ମୋତେ ହସଉଥିଲେ, ମୋ ରୁଷି ଗଲେ ମୋ ପାଇଁ ସରଗର ଚାନ୍ଦ ଆଣିଦେବେ ବୋଲି କହୁଥିଲେ। ହେଲେ ମୁଁ ଏମିତି ଗୋଟେ ହତ ମାଗିଲି ଯେ ଆଜି ଦୁଃଖଟା ମୋ ପାଇଁ ନିତ୍ୟ ସାଜିଛି। ଆଜି ତ ମୋ ସଂସାରଟା ଭାଙ୍ଗିଗଲା, ଭାଙ୍ଗିଲା ସଂସାର ଚଳିବ କିଏ? ମୋ କାଞ୍ଚନ କଥା ମୋର ଗୋଟି ଗୋଟି ମନେ ପଡି ଯାଉଛି। ସେଦିନ ଏମିତି ଏକ ଦୁର୍ଘଟଣା ଘଟିଲା ଯେ ମୁଁ ତା ରାକ୍ଷୀ ପାଉଣା ଦେଇପାରିନଥିଲି। ମୁଁ ଅଛି, ମୋ କାଞ୍ଚନ ବାନ୍ଧିଥିବା ଏଇ ରାକ୍ଷୀ ଅଛି, ହେଲେ ମୋ ଭଉଣୀ କାଞ୍ଚନ ଆଜି ମୋ ପାଖରେ ନାହିଁ। এই আখিକୁ ଦେଖିଲେ ମୋର ତାଙ୍କଟା ବେଶୀ ମନେ ପଡୁଛି। ତାର ସେଇ ମୁହଁ, ଆମ ଘର ବେଡ଼ାରେ ଲୁଚକାଳି ଖେଳ, ସତେ ଯେମିତି ଆଜି ପରି ଲାଗୁଛି। তুমি জানিছ এমন কথা চিন্তা করে করে বাবা আহার ছাড়িদেলে। সকালে তুমি ঔষধ খাইବାକୁ ଯାଇଥିଲେ ଯେ ବାପା ଔଷଧ ଖାଇବାକୁ ମନା କରିଦେଲେ। ଭୁଲ କରି ବସିଲା ଯେ କାହାରିକୁ କିଛି କହି ହେଉନି। ଭାଇ ଆଜି ମୁଁ ଘର ଛାଡ଼ି ଚାଲିଯିବି। ତମେ କଣ କରି ଯାଉଛ? ଠିକ କହୁଛି ଭାଉଜ। ବାପା ଯେତେବେଳେ ଆମ ପାଇଁ ଆହାର ଛାଡ଼ିଦେଲେଣି, ତାଙ୍କୁ କଷ୍ଟ ଦେଇ ମୁଁ ଏ ଘରେ ପଡ଼ି ରହିବାକୁ ଚାହୁଁନି। ଆଜି ମୋ ସ୍ତ୍ରୀକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ना तू ଯେତେବେଳେ ଏଡ଼ିକି ପକଟା ହେଇଥିଲୁ ଛାତରୁ ଖସି ପଡ଼ିଥିଲୁ 7 ଦିନ ଚେତା ହଲେଇ ପଡ଼ି ରହିଲୁ ଆଉ ସେତେବେଳେ ବାପା କ'ଣ କହୁଥିଲେ ଜାଣିଛୁ ମୋ ହେମନ୍ତ ଚେତା ନ ଆସିବା ଯାଏ ମୁଁ ପାଣି ଛୁଇଁବିନି ହେମନ୍ତ ଦେଖିଲ ହେମନ୍ତ ମୋ ବକ୍ସରେ ପଇସାକେ ନେଇଯାଇଛି ବକ୍ସ ଏବେ ସମସ୍ତଙ୍କ ନଜର ଆମ ଉପରେ ଯେତେ ରୋଜଗାର କରିଦେଲେ ତାକୁ ଜମାରେ ଅଟକିବନି ତମେ କହୁଛ ତମ ମନିଙ୍କ ସାମନେ ଚୋରି କରିଛୁ ଦେଖିଲ ତ ହେମନ୍ତ ଯେ ଚୋରି କରିକି ତା ଦେହରେ ଏମିତି ଲାଗିବାର ମାନେଟା କ'ଣ ସେ ତୁ ନାନୀଙ୍କ ବକ୍ସରୁ ମୋ ପର୍ସଟା ହଜିଗଲା ନାନୀଙ୍କ ବକ୍ସରୁ ମୋ ହାତ ମିଳିଲା ହେଲା ଆଜି ତମ ପର୍ସଟା ଜାଣୁ ତମେ କହୁଛ ତମ ପର୍ସ ମୋ ସ୍ୱାମୀ ଚୋରି କରିଛନ୍ତି ଯଦି ଚୋରି କରି ନାହାନ୍ତି ଏମିତି ଉପରେ ପଡ଼ି କଥା କହିବା କ'ଣ ଆଗରୁ କ'ଣ ଦରକାର এইମାନଙ୍କ ସହିତ କଥା ହେଲା ଆମ ସମ୍ମାନ ଚାଲିଯିବ ସିନା ଏ ପର୍ସ ଜମା ବି ମିଳିବନି ତମେ ଆସ ମୁଁ ସବୁ ଜିନିଷ ପ୍ରିପେୟାର କରୁଛି ଆସ ମୋ ସାଙ୍ଗରେ ଆରେ ହେମନ୍ତ ତମେ ପାଠ ପଢ଼ି ବଡ଼ ମଣିଷ ହବ ବୋଲି ତମର ଏଇ ଭାଇ ଦିନ ରାତି ବିଲର ହଳ କରିଛନ୍ତି ହଳ କରି ମୁଣ୍ଡ ଲାଗିଛନ୍ତି ଆଜି ସେଇ ଭାଇ ତମ ସ୍ତ୍ରୀର ପଟ ଚୋରି କରିବେ ତମେ ସେଟା ଭାବି ପାରୁଛନ୍ତି ବାପା ଯଦି ଆମକୁ ଘୃଣା କରୁଥାନ୍ତି ଏଥିପାଇଁ ଦାୟୀ କେବଳ ତମେ 2 ଜଣ ଘର ଲୋକ ହୋଇ ଏ ଘର ପୁରେଇବାକୁ ୟାକୁ କିଏ କହିଥିଲା ନିଜେ ଭୋକ ଉପାସ ରହି ତମକୁ ପାଠ ପଢ଼େଇ ମଣିଷ କରିଥିଲା ପୁଅ ଆଉ ସ୍ତ୍ରୀ କଥା ଚିନ୍ତା ନ କରି ତମ ହୋଟେଲକୁ ଟଙ୍କା ପଠାଉଥିଲା ଆଜି ତମେ ଚାକିରି କଲା ପରେ ଘର କରିଦେଲ ଏଇ ଗାଁ ଭଳି ଭାଉଜକୁ ତମେ ଆଜି ଚୋରଣି କରିଦେଲ ବସନ୍ତ ସାନ ଭାଇ ହିସାବରେ ତୋର ଯେତିକିରେ ରହିବା କଥା ସେତିକିରେ ଅଧିକ ମୁଣ୍ଡ ଖେଳିବାକୁ ବିଲକୁଲ ବି ଚେଷ୍ଟା କରନା କରିଯାଉଛେ ତାର ଯାହା ଇଚ୍ଛା ସେ କହିଦେଉ ଏଇ ଛାତି ଅନେକ କଷ୍ଟ ସହିଛି ବିଲରେ ହଳ କରି ତା ପିଠିଟା ପଥର ପାଲଟି ଯାଇଛି ତାର ଏଇ ଛୋଟିଆ କଥା ମତେ କେବେ କଷ୍ଟ ଦେବନି ରେ ମୁଁ ଜାଣିଛି ଭାଇ ମଣିଷ ଠାରେ ଯଦି ମାନବିକତା ନାହିଁ ତାହେଲେ ସେ ପଶୁ ଠାରୁ ବି ମଧ୍ୟ ନିଜ କାହିଁକିନା ପଶୁ ତା ପୂର୍ବ ଜନ୍ମର ପାପ ଫଳ ଭୋଗ କରୁଛି କିନ୍ତୁ ମଣିଷ ମାନେ ନୂଆ ନୂଆ ପାପ କର୍ମ ନର୍କ ପାଇଁ ପ୍ରସ୍ତୁତ କରୁଛି ପଶୁ ତୁମେ ଯାଉ କ'ଣ ସେ ପରିବାରର ସଦସ୍ୟ ଥାଉ ଥାଉ ନିଜେ ବିବାହ କରି ସ୍ତ୍ରୀକୁ ଘରକୁ ନେଇ ଆସେ ତାକୁ କ'ଣ କରିବ ଦିନ ବସନ୍ତ ଆଉ ବସନ୍ତ ତମେ ପାଟି କରନି ଆମେ ଆମ ଘର କଥା ବାହାରକୁ ଶୁଣିଲେ ଆମେ ରାତି ଦିନ ମୁଣ୍ଡିକି ବାହାରେ ବାଟ ଚାଲି ପାରିବାନି ନାଇଁ ଭାଉଜ ନିଜ ପଶୁ ଯଦି ପୂର୍ବ ଜନ୍ମର ପାପ ଫଳ ଭୋଗ କରୁଛି ତାହେଲେ ସେ ପଶୁ ନୁହେଁ ଚାକିରି କଲା ପରେ କୋଉଦିନ ସେ ଘର କଥା ବୁଝିଛେ ଘରେ କ'ଣ ରୋଷେଇ ହେଇଛି କି ନାହିଁ କିଏ କ'ଣ ଖାଇଛି ନାହିଁ କେବେ ପଚାରିଛନ୍ତି ବାବୁ ସାହେବ ବସନ୍ତ ବସନ୍ତ ତମକୁ ଅନୁରୋଧ କରୁଛି ଭାଇ ତମେ ଘର ଛାଡ଼ି ଚାଲିଯାଅ କିନ୍ତୁ ଯିବା ଆଗରୁ ଭାଇ ଭାଉଜଙ୍କ ଲୁହର ଆଉ ଲହୁର ମୂଲ୍ୟ ଦେଇକି ଯାଅ ମୁଣ୍ଡ ସେ କାହିଁକି ଦେବେ ତାଙ୍କର ପରେ ଘର ପାପ ନାହିଁ ପର ଲୋକ ସେ କାହିଁକି ଘର ପଡ଼ି ରହୁଛନ୍ତି ଭାଉଜ ସମାଧାନ କହିଦଉଛି ଦେଖିଲ ତ ତମ ସାନ ଭାଇ କେମିତି ମୋ ଉପରେ ହାତ ଉଠେଇଦେଲା ବସନ୍ତ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ତୁ କ'ଣ ଶିଖିନୁ ବଡ଼ମାନେ କେମିତି ସାନମାନଙ୍କୁ ସେ ଆଦର କରିବେ ସେଗୁଡ଼ିକ ସେ ଶିଖିନାହାନ୍ତି ବସନ୍ତ ତୁ ମୋ ସାମ୍ନାରେ କେତେବେଳେ ଉଚ୍ଚ କଥା କହିଛ ଘର ଭାଇ ଆହୁରି ଭଲ କିଛି ବାତ କରିବିନି କାରଣ ଯେଉଁ ହାତରେ ତମେ ଜନ୍ମ ଲଗେଇ ମତେ ଭାତ କରିଥିଲ ଏଇ ହେଉଛି ତମରି ହାତ ଏଇ ହାତରେ ମାଟି ପଥର ବୋଇ ବୋଇ ଆମ ପୁକିଲା ପେଟକୁ ଆହାର ଯୋଗାଇଥିଲ ଏଇ ହାତ ତମରି ଏ ଘର ପାଇଁ ମୋ ପାଇଁ
ଭଗବାନ ଡେରି ଅଧିକ ମାର ଭାଇ ଏମିତି ମିଛ ଅଭିନୟ କରି ତମ ମୋତେ ଫାଙ୍କି ଦେଇପାରିବନି। ଏবার ସମସ୍ତ ହଲ ଗୋଟା ଗୋଟା ଚୋର। ଚନ୍ଦ୍ରନାନୀଙ୍କ ପକ୍ଷରୁ ବାହାରଟା ବାହାରିଥିଲା। ଆଉ ଆଜି ପିକୁର ସ୍କୁଲ ବ୍ୟାଗରୁ ଏ ମନି ପୋଷ୍ଟଟା ବାହାରିଛି। ଏ ସବୁ ତମେ ଯାହା କହୁଛ ସବୁ କିଛି ମିଛ ପିକୁ କଣ ହେଲା ତ ଏଇଠି ଆସିଲୁ। କଣ ହେଲା ମୁଁ ପିକୁ ତୁ ମଝିରେ ପକେଇକି ମନି ପର୍ସରୁ ପଇସା ଚୋରି କରିଥିଲୁ। ଚୋରି ତ ନୁହଁ ମୋର 100 ଟଙ୍କା ଦରକାର ଥିଲା ଟଙ୍କା ପଇସା ବାହାର କରିଥିଲି ଏଟା ଶୁଣି ନା ମୋ ହାତରୁ ପଇସା ଛଡ଼େଇ ଦେଲା କାହିଁକି ତୁ ବାପାଙ୍କ ମନି ପର୍ସ ଶୁଣିଥିଲୁ? ତୁ କାହିଁକି ବାପାକୁ ପାଠ ପଢ଼ା ଧ୍ୱଂସ କରିଥିଲୁ ସେ ସତ୍ୟ କଥା ମୁଁ ଜାଣିନାହାନ୍ତି ଏ ଘରେ କାହା ପାଇଁ କଣ ଦରକାର ମୋ ସବୁ ଠିକ ହେଇଛି। ଏবার ସମସ୍ତ ଦାୟିତ୍ୱ ବୁଝିବେ। ତମେ କିନ୍ତୁ ଜାଣିନ ଏ ମାଲିକ ବଡ଼ ଝାଳ ବଟଙ୍କରେ ତମେ ଶନି ଜଣେ ପଡ଼ବ ଏତେ କଣ ଔଷଧ ନାହିଁ ଘରେ ବାପା ତାଙ୍କ ପାଖରେ ସାଥ କଲେ ନାହିଁ ବାପା ବାବୁ 2 ଦିନ ଲାଗି ସେ ଖାଇନାହାନ୍ତି ଏ ସାନ ବାବାଙ୍କ ଟଙ୍କା ଫଜୁଲା ପାଇଁ ଟଙ୍କା ବି କଲାନି ବୋଲି ସେ ପରୀକ୍ଷା ଦେଇପାରିଲେନି ଆଉ ମୁଁ ତ ଛୋଟ ଛୁଆଟା ମୋ କଥା ଏ ଘରେ ବୁଝିବ କିଏ ମୁଁ ଆଜି ତ ସ୍କୁଲ ଯିବିନି କି ପାଠ ପଢ଼ିବିନି ଏତେ ଦେଖିଲ ଯେ ଦିଦିର କିଛି ଖାଇନି ଖାଇବାକୁ ମାଗିଲେ ମୁଁ ମୋତେ ମାରୁଛି ଆଜି ପକେଟକୁ ଶୁଣିଲି ବୋଲି ଏ ଘରେ ସମସ୍ତେ ମୋତେ ଭୁଲ ବୁଝନ୍ତି ତମେ କହିଲ ଯେ ମୋ ବାପା କଣ ତମ ନିଜର କୁହନ୍ତି ବାଳିକ ସନ୍ତାନ ଦେଖିଲ ତ ହମ ତ ଏ ଘରେ ଆଉ ସମସ୍ତେ ଗୋଟେ ଗୋଟେ ଲାଉର ମୋଜି। ଏବେ କିଛି ବି ନିଷ୍ପତ୍ତି ହେଇପାରିବନି। ଚାଲ କଥା ବାପା ବାପା ଏମିତି ଚାଲିଗଲେ ବାପା କଣ ଚାଲିଗଲେ। ନା ବର୍ଷା ବାପା ବୋଲେ ଆମ ଘରର ସମ୍ମାନ ଚାଲିଯିବ ଚାଲିଗଲା ବୋଲି ଏକା କାହିଁକି ତୁ ତ ପାଣି କମଉନା ଯା ମୋ ପାଇଁ ଔଷଧ ଆଣିବୁ ଯା ମୋ ପାଇଁ ଔଷଧ କିଣିବୁ ମୋ ପେଟୁ ଖାଇବାକୁ ପେଟୁ ତୋ ପାଇଁ ଏ ସବୁ ମାଳାଟା ଭରି ଯାଇଛି କେତେ ଥର କହିଛି 1000 ଟଙ୍କାର କୌଣସି ଜିନିଷ କିଣିବୁନି ହେଲେ ତୁ କଣ ମୋ କଥା ମାନୁଛୁ ଆରେ ତୋରି ପାଇଁ ଏବେ କେତେ ସବୁ ନାଟ ତୁ ମରିଯାଉନୁ କାହିଁକି ତମେ ତାକୁ ମାରୁଛ ସେ କଣ କରିଛି ତମର ଅପରାଧ ଭାଇ ଯାହାକୁ ପାଠ ପଢେଇ ମଣିଷ କରିଥିଲ ସେ ତ ତା ନିଜ ଇଚ୍ଛାରେ ବିବାହ କଲା ଏ ଘରର ସମସ୍ତ ମେମ୍ବରକୁ ଗୁଣା କରି ତା ସ୍ତ୍ରୀକୁ ନେଇ ଚାଲିଗଲା ସେ ଔଷଧ ନାମରେ ଚାକିଆ କାମୁଡ଼ିଲେ ଲୋକ ଭଲ ହୋଇଯାଏନି ଭାଇ ବେକ ଉପରେ ଗୋଡ଼ ପକେଇ ଦିଅ ତମେ ଦୁହେଁ ଆରାମରେ ରହିବ ଶାନ୍ତିରେ ଚଳିବ
ଭାଇ ମଣିଷଟାରେ ମାନବିକତା ନାହିଁ ପଶୁଠାରୁ ବି ମଧ୍ୟ ନିଜ ଆମେ ପଚାରୁଛୁ ଯେ ତମମାନଙ୍କ କିଛି ଅସୁବିଧା ହଉନି। ଚାକିରି ଗଲା ପରେ ବହୁତ ଦିନ ଘର କଥା ସେ ବୁଝିଲି କେବଳ କର୍ତ୍ତବ୍ୟ ଆଜି ବି ମୁଁ ଏ ଘର ଛାଡ଼ି ଚାଲିଯିବି ଯୋଉ ଘର ଖାଇବାକୁ ଭାତ ଖଣ୍ଡେ ମିଳୁନି ସେ ଘର କିଏ ଘର ତ ବୋଉ ଖାଇତେ ଯାଇଯିବୁ କଣ ହେଇଗଲା ସେ ତୁ ତୋତେ ଧନ୍ଦ କରିବାକୁ ଗୋଟାଏ ଖାଇବାକୁ ଭାତ ଦେଇ ପାରୁନୁ ତୁ ମୋର କିଏ ବୋଉ ତୁ ମୋର କିଏ ବାପା ଦେଖୁଛ ଗାୟତ୍ରୀ, ପିଲାଟା ବି ଆମ ଉପରେ ଚାଲିଗଲା। ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ପିନ୍ଧିବା ଯେତିକି ସହଜ ଶୀଘ୍ର ପିନ୍ଧି ସାରିବା ପରେ ପ୍ରେମକୁ ଅପେକ୍ଷା କରିବା ତାଠୁ ବେଶୀ କଷ୍ଟ ଆରେ ସିନ୍ଧୁ ବିଦେଶୀ ବାପରେ ପ୍ରତ୍ୟେକ ନାରୀଙ୍କ ମନରେ ତାଙ୍କ ସ୍ୱାମୀଙ୍କ ପାଇଁ ଉଇକନେସ୍ ଆସିଯାଏ। ଏ ଚୁମ୍କି ଦିଦି ତମକୁ ବହୁତ ଭଲ ପାଏ ସେ ତମକୁ ଛାଡ଼ି ଜଗତ ରହିପାରିବନି ଜାଣିଛ ମ୍ୟାରେଜ୍ ଦିନ ଠାରୁ ତମକୁ ଶେଷ ବର୍ଷ ଝିଅ ସପୋର୍ଟ କରାଯାଇଛି ଅଛି ତମର ଗୋଟେ ସେକ୍ସି ଡ୍ରେସ୍ ଚୁମ୍କି କଣ ସିଏ ମତେ ଛାଡ଼ି ଏଇଆ ତ ଆରେ ବାବା ସେଦିନ କେତେ ଚୁମ୍କି ଦେଲା ବେଳେ ଆମ ସପରି ଯଦି ସିଏ ମତେ କିଛି କହିବେ ତାହେଲେ ମୁଁ କହିବି ଏଇଟା ମୋର ଥିଲା ଆରେ ମୁଁ ଠିକ୍ ସୁଯୋଗ ଅପେକ୍ଷା କରିଛି ଆଉ ସେଇଦିନ